ଯେତେବେଳେ କରୋନା ସମୟରେ ଆମ ଭଳିଆ ଦେଶରେ ଯେତିକି ଭ୍ୟାକ୍ସିନ୍ ଯେତେ ସ୍ପିଡ଼୍ରେ ଦିଆବା କଥା, ଭ୍ୟାକ୍ସିନ୍ ପ୍ରଡ଼କ୍ସନ୍ର ତ ଗୋଟେ ସୀମା ଅଛି, ତେଣୁ ସେ ଅନୁସାରେ ଦେଶରେ ଡିଷ୍ଟ୍ରିବ୍ୟୁଟ୍ ହେଉଛି। କିନ୍ତୁ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ସେମାନଙ୍କୁ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, କୋଭିଡ଼୍ର ଯାହା ପ୍ରୋଟୋକଲ୍ ଅଛି ତାକୁ ବି ମାନିବା ନିହାତି ଜରୁରୀ। ଆପଣ ଆମର ଦେଶର ନାଗରିକମାନଙ୍କୁ କ'ଣ କହିବାକୁ ଚାହିଁବେ? ଭ୍ୟାକ୍ସିନ୍ ନେବା ତ ଇଣ୍ଡିଆରେ ଗୋଟେ ଟାଇମ୍ କନ୍ଜ୍ୟୁମିଂ ପ୍ରୋସେସ୍, ଆଉ 6 ମାସ ଲାଗିବ ସମ୍ପୂର୍ଣ୍ଣ ଜନସଂଖ୍ୟାକୁ ଟିକାକରଣ କରିବା ପାଇଁ। 6 ମାସରୁ ଅଧିକା ସମୟ ବି ଲାଗିପାରେ, କାରଣ ଟିକାର ପ୍ରଡ଼କ୍ସନ୍ ଅନୁସାରେ, ଆଭେଲେବିଲିଟି ଅନୁସାରେ ଟିକା ଦିଆଯିବ। ଏଇ ଯେଉଁ ସିଚୁଏସନ୍ରେ ଟିକା ନାହିଁ, ତାପରେ ବି ଆମକୁ ସୁରକ୍ଷିତ ରହିବା ପାଇଁ କ'ଣ କ'ଣ ଉପାୟ ଅଛି, ତାକୁ ଆମକୁ ନିଶ୍ଚିତ ଭାବରେ ପାଳନ କରିବା ପାଇଁ ପଡ଼ିବ। ଆଜ୍ଞା, ତା ଭିତରେ ତିନିଟା ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ଯେ ମାସ୍କଟା ପିନ୍ଧିବା, ଆଉ ମାସ୍କ ପିନ୍ଧିବାର ଯେଉଁ ମେନ୍ ଆଡ଼ଭାଣ୍ଟେଜ୍ ଅଛି, ଯେ ଯାହାକୁ ଇନଫେକ୍ସନ୍ ଅଛି ଏସିମ୍ପ୍ଟୋମାଟିକ୍, କିଛି ଗୁଣ ନାହିଁ, ବେମାରୀ କିଛି ଲକ୍ଷଣ ନାହିଁ, କିନ୍ତୁ ଇନଫେକ୍ସନ୍ଟେ ଅଛି, ମାସ୍କ ପିନ୍ଧିଲେ ତାଙ୍କ ଦେହରୁ ଯେଉଁ ଭାଇରସ୍ଟା ବାହାରିବ ସେଟା ମାସ୍କ ଭିତରେ ରହିଯିବ, ଅନ୍ୟ ଲୋକମାନଙ୍କୁ ସ୍ପ୍ରେଡ୍ କରିବ ନାହିଁ। ସୋ ମାସ୍କର ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ହେଲା ସେଇଟା, ଯେ ଆମେ ଜାଣିନୁ କାହାକୁ ହେଇଛି କାହାକୁ ନାହିଁ। ଆଉ ସେକେଣ୍ଡ ଜିନିଷ ହେଲା ଭେଣ୍ଟିଲେସନ୍ ଇମ୍ପୋର୍ଟାଣ୍ଟ। କ୍ଲୋଜ୍ଡ ହାଉସ୍ ଭିତରେ ଝରକା ବନ୍ଦ କରିକି ବହୁତ ଲୋକ ଯଦି ଏକା ସାଙ୍ଗରେ ରହିବେ, ଦେନ୍ ଚାନ୍ସେସ୍ ଅଫ୍ ସ୍ପ୍ରେଡ୍ ଅଫ୍ ଭାଇରସ୍ ଯେଉଁଟା ଟିକେ ଅଧିକା, ତେଣୁକରି ଭେଣ୍ଟିଲେସନ୍ ଆଉ ସ୍ପେସିଂଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ହାତଟାକୁ ଘରୁ ବାହାରିଲା ବେଳେ ହାତକୁ ନାକ ଆଖିକୁ ଟଚ୍ କରିବାର ନାହିଁ, ଆପଣ ଭୁଲି ଯାଆନ୍ତୁ ଯେ ଏଇଟା କନେକ୍ଟେଡ୍ ଅଛି। ଘରେ ଆସିକି ହାତ ଧୋଇଲା ପରେ ଆପଣ ଯାହା କରିପାରିବେ, ଏ ତିନିଟା ଜିନିଷ ବହୁତ ଦରକାର। ମୁଁ ଆମ ମ୍ୟାନଚେଷ୍ଟର ହସ୍ପିଟାଲର ସର୍ଜିକାଲ ଇନଫେକ୍ସନ୍ କଣ୍ଟ୍ରୋଲ ଲିଡ୍ ବି ଅଛି, ଆମ ବହୁତ ମିଟିଂସ ଆମେ ଆଟେଣ୍ଡ କରୁ, ଆଉ ଆମେ ନୋଟିସ୍ କରିଛୁ ଯେବେ ଆମେ ଏ ତିନି ଜିନିଷଟାକୁ ପାଳନ କରୁଛୁ, ତାହେଲେ ବେମାରୀର ଫ୍ଲାଟନିଂ ଅଫ୍ ଦି କର୍ଭ ହେଇଯାଏ। ମାନେ ବେମାରୀ ଯଦି ହବ ବି ବିଫୋର୍ ଭ୍ୟାକ୍ସିନେସନ, ତାହେଲେ ଏଇଟା ଟିକେ ସ୍ପ୍ରେଡ୍ ହେଇଯିବ। ସ୍ପ୍ରେଡ୍ ହେଲେ କ'ଣ ହବ, ସମସ୍ତଙ୍କୁ ହସ୍ପିଟାଲରେ ଫ୍ୟାସିଲିଟି ମିଳିବ, ଏଇ ଯେଉଁ ଅକ୍ସିଜେନ୍ର ପ୍ରଭାବ ହେଲା ସେସବୁ ଏକା ସାଙ୍ଗରେ ବହୁତ ଲୋକମାନେ ତ୍ରାହି ତ୍ରାହି କଲେ, ଗ୍ରାସିତ ହେଲେ, ସେଟା ହବ ନାହିଁ। ସ୍ପ୍ରେଡ୍ ହେଇଗଲେ ସମସ୍ତଙ୍କର କେୟାରଟା ବି ହେଇପାରିବ, ଆଉ ବେଶୀ ଲୋକମାନଙ୍କୁ ଆମେ ବଞ୍ଚେଇ ବି ପାରିବୁ। ସୋ ବିଫୋର୍ ଦ୍ୟାଟ୍, ଏଇ ଯେଉଁ ଆପଣ କଥା କହିଲେ ଏକ୍ଜାକ୍ଟଲି 100% କରେକ୍ଟ।